ବର୍ତ୍ତମାନ ଗୁଡ଼ୁର ଏଇଟା ଗୋଟେ ପ୍ୟାଣ୍ଟ ଦେଖନ୍ତୁ, ଏଟା ପୁରୁଣା ପ୍ୟାଣ୍ଟ ଟା, ଏଇଟା ଗୋଟେ ପ୍ୟାଣ୍ଟ, ଆଉ ଏଇଟା ଗୋଟେ ପ୍ୟାଣ୍ଟ, ଆଉ ଗୋଟେ ଭିତରେ ପଶିକିନା ଅଛି, ଲୁଚିକିନା ଅଛି, ଏଇଟା ଗୋଟେ ଯୁଡ଼େ, ଏଇ ଯୁଡ଼େ ଚାରିଟା ପ୍ୟାଣ୍ଟ ଏଇନା ବର୍ତ୍ତମାନ ମାର୍କେଟରୁ ଧରି ଆସୁଛି, ବଜାରକୁ ମାର୍କେଟ ପାଇଁ ଆସିଥିଲି। ଗୁଡ଼ୁମା ତାଙ୍କ ପଇସା ଟଙ୍କା ଖର୍ଚ୍ଚ କରିଦେଇଛି, 100 ଟଙ୍କା ଫେରି ଆଣିଛି। ଏଟା ସବୁ ଅକଡ଼ ମକଡ଼ କରୁଛି, କଣ କଣ ଏତିକି ଜିନିଷ ସବୁ କିଣିକି ଆଣିଛି ମାର୍କେଟରୁ, ଏତିକି କମ୍ ଜିନିଷ, ବହୁତ ରେଟ, ଆଉ ଏଇଟା ବି ଏତେ ଦୂର ଅଛି। ତମକୁ ଆଳୁ କହିଲେ ତମେ ସାରୁ ଦୋକାନରୁ ଘିନିକି ଆଣିବ ହେଲା, ଆଳୁ ସାରୁ ସବୁ ଧରିକି ଆଇଛି ଯାହାରି ମୋ ଉପରେ ରାଗି ସାରିଲେଣି। ତମେ କମେଣ୍ଟରେ କୁହ ପିଲା ରାଗୁଛି କ'ଣ ପାଇଁ, ଏହା ସବୁ ଅଗଡ଼ ମଗଡ଼ ଷ୍ଟେସନାରୀ। ଏଇଟା କାଲି କୁଆଁର ପୂର୍ଣ୍ଣା ଯୋଉ ପୂଜା ହବ, ଅଗଡ଼ ମଗଡ଼ ଶଗଡ଼ କଥା କହିବନି। କୋଉ ପୂର୍ଣ୍ଣିମା? କୁଆଁର ପୂର୍ଣ୍ଣିମା, ଗୁଆଁର କୁଆଁର ପୂର୍ଣ୍ଣିମାକୁ ଚନ୍ଦ୍ରଗ୍ରହଣ ଲାଗୁଛି, ଏ କାଇଦାରେ ପୂଜା କରା ହବ। ସେ କାଇଦା ହେଲେ ବହୁତ କିଛି ଅସୁବିଧା ହେବ। ଏହା ତାଙ୍କର ଜିନିଷ ସବୁ ରେଡି ହେଇସାରିଲାଣି, ଆଉ ଛୋଟ ଛୁଆମାନଙ୍କୁ ଭଣ୍ଡେଇ ଦିଆ ହବ ହାଫ୍ ପ୍ୟାଣ୍ଟ, ଛୋଟ ଛୁଆଙ୍କୁ ହାଫ୍ ପ୍ୟାଣ୍ଟ ଭଣ୍ଡେଇ ଦିଆ ହବ। ମୋ ଯୋଉ ଗାଈ କୁଆର ପୂର୍ଣ୍ଣା ପାଇଁ ମୋ ଯୋଉ ଶାଢ଼ୀ ଗାଈ ଶାଢ଼ୀ ଆଣା ହେଇନି, ଶାଢ଼ୀ ଯେଉଁଟା ପୁରୁଣା ରାଜି ଚଳେଇ ଚୁଡ଼ା ଦିଆ ହବ, ତାର ନୂଆ ଶାଢ଼ୀ 3-4ଟା କିଣା ହେଇଥିଲା, ଅନଲାଇନ୍ରେ ମଗାଇ ଦେଲା, ଅନଲାଇନ୍ରେ ମଗାଇ ଦେଲା। ଏଇ ଯୋଉ ଅଫ୍ ନାଇନ୍ରେ, ଏଇଟା କୋଉ ନାଇନ୍ କି ଫ୍ରି କୋଉ ନାଇନ୍ରେ କିଣାହେଇଥିଲା, ଇଏ ଅଫ୍ ନାଇନ୍ରେ 2008ରେ କିଣା ହେଇଥିଲା, ଯୋଉ ଦେଖ ମତେ କେମିତି କଣ କହୁଛି, ମାନେ 100 ଟଙ୍କା ଆମେ ଫେରି ଆଣିଛୁ ବୋଲି ମତେ କହୁଛନ୍ତି, 100 ଟଙ୍କା ଦଉନ ମଦ ପିଇବା। ତମେ କୋଉଦିନ ମଦ ପିଇଥିଲ କି? ପାଉଚୁରା ପିଇବିନି, ପାଉଚୁରା ନା ପଥିନୀରା ପିଇବ, ଉରାଲେ ପିଇବି, କିଛି ପିଇବି, ପିଇବି ବିଅର୍ ପିଇବି, କିଷାନ ପିଇବି, କିଷାନ କିଷାନ ଯୋଜନାଟା ପିଇ ଦଉନ ନହେଲେ, ବିଅର୍ ପିଇବି, ରମ୍ଡା କ୍ୟାମେରାକୁ ବୁଲ, ଭିଡ଼ିଓ ବନଉଛ ନା ଭିଡ଼ିଓ ତମକୁ ବନଉଛ, ରମ୍ଡା ପିଇବି ଆଣିବି, 5 ଟଙ୍କା ଦିଅ ରମ୍ଡା ଆଣି ପିଇବି, 750। ହେଇଆଳୁ କୁହ, ହେଇଆଳୁ କୁହ, ଯେଉଁମାନେ ମଦ ପିଉଛନ୍ତି ଭିଡ଼ିଓ ଦେଖୁଛନ୍ତି ହେଲେ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ସାଙ୍ଗସାଥି ମାନେ ଖାଲି ଖାଲି ହଁ ମ ସେ ବନଉଛି କ'ଣଟା ପାଇବ। ତମେ ଟିକେ କହିଲ, ତମେ କହିଦେଲେ ସେ ଦେବେ, ମୁଁ କହିଲେ ଦେଉନାହାନ୍ତି, ମୁଁ କ'ଣଟା କହିବି, ସେ ଦେବେ ନହେଲେ ତମେ କହିଲ ଆଳୁ ପିଆଜ ରସୁଣ କହିବି, ସେ କହିଲେ ସେ ତମେ ସବସ୍କ୍ରାଇବ୍ କରିବେ ଦେଖିବେ, ନହେଲେ ମୁଁ କହିଲେ ଦେଉନାହାନ୍ତି। କେତେ ଗୁଡ଼ା ହାତ ଲାଗି ଗୁଡ଼ା ହବ, ଭିଡ଼ିଓ କାମରେ ଦେଖନ୍ତୁ, ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ କମେଡ଼ି ମଧ୍ୟରେ ଜଣାଇଦେବୁ ହେଲା। 2 ଜଣ କମେଡ଼ି ଆମ ଭିଡ଼ିଓକୁ ବହୁତ କରୁଛନ୍ତି, ଏଇ 2 ଭଉଣୀ ବହୁତ ବହୁତ ଧନ୍ୟବାଦ, ଆଉ ଥ୍ୟାଙ୍କ ୟୁ। କେଉଁମାନେ? ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ତାଙ୍କ ନାଁ କ'ଣ କହିବା ଦରକାର କି? ସେ ଜାଣିବେ ଠିକ୍, ସେ ଠିକ୍ ଜାଣିଦେବେ। ସମ୍ପୁ ସମ୍ପୁ ଆଉ ଅଲିଭା ଭାସ୍କର ତମକୁ ସପୋର୍ଟ କରୁଛନ୍ତି, ସେଇ 2 ଜଣ ବହୁତ ସପୋର୍ଟ କରୁଛନ୍ତି, ସେଇ 2 ଜଣଙ୍କୁ ଥ୍ୟାଙ୍କ ୟୁ। ଅଲିଭା ଭାସ୍କର ତମକୁ ସପୋର୍ଟ କରୁଛନ୍ତି, ତମେ ତାଙ୍କୁ ସପୋର୍ଟ କରୁଛ, ତମ ଭିଡ଼ିଓ ସେ ଦେଖୁଛନ୍ତି, ତମେ ତାଙ୍କ ଭିଡ଼ିଓ ଦେଖୁନ, ସେଇଟା ତ ଭୁଲ। ଆମର ଗୋଟେ ମୋବାଇଲରେ ସବୁ ରେକର୍ଡ ହେଉଛି, ମୋବାଇଲରେ ବି ରହୁନି, ଆମେ ଦେଖିବୁ କେତେ, ତମେ ଦେଖିବା କଥା ହେଲା, ତମକୁ ତ ଟାଇମ୍ ମିଳୁନି ନା, ଟାଇମ୍ ମିଳୁଛି ଦେଖୁଛ, ନହେଲେ ଦବୁଡ଼ି ଦବୁଡ଼ି ଖାଲି ବାଇକ୍ରେ ଗୁଡ଼ୁଗୁଡ଼ୁ ଗୁଡ଼ୁଗୁଡ଼ୁ ବଡ଼ି ଇଆଡ଼ିଆଡ଼େ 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 ଏପଟ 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 ହେଉଛ, ଆଉ କିଛି କିଟା ଗିଅ ସବୁ ପଇସା ସାରିଦେବି, 100 ଟଙ୍କା ପଇସା, ଏଇ 100 ଟଙ୍କା ଯୋଉ ଝଗଡ଼ା ହେବ ତମେ, ଏଇଟା ମୁଁ ନେଇକି ଯାଉଛି, ତମକୁ ଆଉ ଦେବିନି, 100 ଟଙ୍କା ଦେବ ମୁଣି। ଖରାଜ ଡେନ୍ ଆଣିକି କାନ ସଫା କରେ, ସଲମାନ ଖାନ ବାହାରିବ, ସଲମାନ ଖାନ ଉଡିଯିବ କାଳ ଉପରକୁ, ସେ ତାଙ୍କ ଜାଗାରେ ହେଇର, ମୁଁ ମୋ ଜାଗାରେ ହେଇର, ସେ ମୋ ଗୁରୁ, ମୁଁ ତାଙ୍କ ଶିଷ୍ୟ। ଗୁରୁ ଯେ ଗୁରୁ ଦକ୍ଷିଣା, ତମେ କଣ ଦେଖ, ସେ ହଉଛି ହିରୋ, ଆମେ ହଉଛି ଜିରୋ,
ଆମେ ଛୋଟ ମୋଟ ହିନ୍ଦୀର ପୁରା ଉପରେ ଷ୍ଟାର ହେଇର ତାକୁ ଯେଉଁ ତୁଳନା ପିଲା ଆମର ସେକଡ଼େ ଷ୍ଟାର ଆମେ କିରେ ଆମେ ଝିଅ ମାନେ ଶାଶୁଘରକୁ ଆସିସାରା ପରେ ଶାଶୁଘର ଲୋକ କାହିଁକି ଏତେ ଦୁଃଖ ଦିଅନ୍ତି ଝିଅ ମାନେ ଦୁଃଖ ଦେଲା ସେମାନେ ଦେଖିବେ ଆଉ କଣ ସେମାନେ ଗୋଡ ବୁଦ୍ଧି ଆସିବ ଯେଉଁଟା କିନ୍ତୁ କଳା ଅଛି ମୋଟା କିନ୍ତୁ ଅନ୍ଧାର ଅଛି ଅନ୍ଧାର ରହିଛି ଲାଇଟ୍ ରହିଛି ଝିଅ ଜନ୍ମଟା କଣ ସବୁବେଳେ ପରଘର ହେଲେ ପରଘର ଲୋକମାନେ ଶାଶୁଘର ଲୋକମାନେ ଝିଅଟାକୁ କଣ ପାଇଁ ବୋହୁଟାକୁ କଣ ପାଇଁ ଏତେ କଷ୍ଟ ଦିଅନ୍ତି କହିଲେ ମତେ ଟିକେ କଷ୍ଟ ଦେଇ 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 ନାଷ୍ଟ ନିର୍ଯାତନା ଦେଇ ଦେଇକା ମାରି ଦଉଛନ୍ତି କହିଲେ ତମ ଝିଅ ଏଟା ହେଇଥିଲା ମରିଗଲା ସେଟା ହେଇଥିଲା ମରିଗଲା ଆମ ଉପରେ ଭୁଲ ନ ଦିଅ ତମ ଉପରେ ଭୁଲ ନ ଦାଉନି।